ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ତ ଓଲା ଆଣ୍ଡ ଉବେର ଡ୍ରାଇଭର କହୁଛି। ତ ଭାଇମାନେ, ଆଜି ଗୋଟେ ଜରୁରୀ ସୂଚନା ମୁଁ କହିବାକୁ ଯାଉଛି। ମୋର ତ ଏଇଠି ମହାପ୍ରଭୁ ବସିଛନ୍ତି, I Jagannath ମହାପ୍ରଭୁ କାଳିଆ ସାଆନ୍ତ ଏଇଠି ବସିଛନ୍ତି। ଆଉ ମୁଁ ତ ଆଉ କିଛି କହିବାକୁ ଚାହୁଁନି, ବଟ୍ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁ ଭାଇମାନେ ଆମର ଓଲା ଉବେର ଖାସ କରି ଚଲାଉଛନ୍ତି, ଓଲା ଆଣ୍ଡ ଉବେର, ତାଙ୍କୁ ଟିକେ ରିକ୍ୱେଷ୍ଟ ମୋ ତରଫରୁ। ଭାଇମାନେ, ଯଦି କୌଣସି କଷ୍ଟମର ଆପଣଙ୍କ କାର୍ ଭିତରେ କୌଣସି ଜିନିଷ ଛାଡ଼ିକି ଯାଉଛନ୍ତି କିମ୍ବା ତାଙ୍କର କିଛି ଜିନିଷ ଭୁଲ ମିଷ୍ଟେକ୍ ରହିଯାଉଛି, ପ୍ଲିଜ୍ ଆପଣ ଦୟା କରିକି ତାଙ୍କୁ କଲ୍ କରିକି, ଆପଣ ଯେଉଁ କଷ୍ଟମର କେୟାର ନମ୍ବର କଲ୍ କରୁଛନ୍ତି, କଲ୍ କରି ତାଙ୍କ ଜିନିଷଟା ଦେଇଦିଅନ୍ତୁ। ବହୁତ ଭଲ ହେବ। ମହାପ୍ରଭୁ ତୁମର ମଙ୍ଗଳ କରିବେ। ଜୟ ଜଗନ୍ନାଥ। ଆଉ ଗୋଟେ କଥା ଭାଇ ସୂଚନା, ତ ମୁଁ ଆଜି ଗୋଟେ କଷ୍ଟମର ନେଇକି ଆସିଲି ଏମ୍ସ ହସ୍ପିଟାଲରୁ ଆମର ରସୁଲଗଡ଼ ଭିଏସ୍ଏସ୍ ନଗର, ତ ଛାଡ଼ିବା ପାଇଁ ଯିବା ରାସ୍ତାରେ। ତ ସାର୍ ବହୁତ ପରିଶାନ ଥିଲେ, ଟେନସନ୍ ଥିଲେ। ତାଙ୍କର ବୋଧେ କେହି ରିଲେଟିଭ୍ ଭାଇ, ମାନେ ରିଲେଟିଭ୍ ବୋଧେ କେହି ବି ଥିଲେ ସେ ହସ୍ପିଟାଲ ଏମ୍ସରେ। ତ ସେଥିପାଇଁ ସେ ସାର୍ ବହୁତ ମାନେ ଏତେ ଚିନ୍ତା ଯେ ମାନେ କାନ୍ଦୁ ବି ଥିଲେ, ବଟ୍ ଫୋନ୍ରେ ଫୋନ୍ ବି କରୁଥିଲେ, ଗୋଟେ ଅଧୈର୍ଯ୍ୟ ହେଇଯାଉଥିଲେ। ମୁଁ କହିଲି, "ସାର୍, କ'ଣ ହେଇଛି ପ୍ରୋବ୍ଲେମ୍?" "ନା, ନାହିଁ ବାବା, କିଛି ନାହିଁ, ତୁମେ ଲୋକେସନ୍ ଦେଖି ଚଲାଅ।" ତ ମୁଁ ବିଏସ୍ଏନ୍ ଛାଡ଼ିଲି ନା, ତ ମୁଁ ଏଣ୍ଡ କଲି, ବଟ୍ ମୋତେ ସେମାନେ କ୍ୟାସ୍ ଦେଲେ, ମୁଁ କ୍ୟାସ୍ ଦେଲି, ବଟ୍ ମୋ ଗାଡ଼ିରେ ଫୋନ୍ଟା ହିଁ ଛାଡ଼ିକି ପଳେଇଲେ। ମୁଁ ଦେଖିନି। ମୋର ନେକ୍ସଟ ବୁକିଂ ବାଜିଲା, ମୁଁ ଆଉ ଗୋଟେ ରିସିଭ୍ କରିବାକୁ ମ୍ୟାଡ଼ାମକୁ ଗଲାବେଳକୁ ଫୋନ୍ଟା ଅଛି। ମ୍ୟାଡ଼ାମ୍ କହିଲେ, "ବାବୁ, ଏ କାହା ଫୋନ୍?" ମୁଁ କହିଲି, "ସରି ମ୍ୟାଡ଼ାମ୍, ସିଏ ଯେଉଁ କଷ୍ଟମର ଆସିଥିଲେ, ବୋଧେ ରାଇଟ୍ରେ ଏଣ୍ଡ କଲି, ତ ସେଇ କଷ୍ଟମରକୁ ହେଇଥିବ।" ଭଗବାନ ଦୟାରୁ ସେ କଷ୍ଟମରକୁ ବହୁ ବି ଟ୍ରାଏ କଲି ପାଟର୍ନ ଫାଟର୍ନ ଲକ୍ ଖୋଲିବା ପାଇଁ, ବଟ୍ ଖୋଲି ପାରିଲିନି। କ'ଣ କରିବି? ମହାପ୍ରଭୁଙ୍କୁ ଡାକିଲି, "ପ୍ରଭୁ ଜଗନ୍ନାଥ, ହେ ମହାପ୍ରଭୁ, କେମିତି ତାଙ୍କର ସେ ଫୋନ୍ଟା ନ ଦେଇପାରିବି ଯଦି ପ୍ରୋବ୍ଲେମ୍ କ'ଣ, ମୋର ନେକ୍ସଟ ବୁକିଂରେ ମୁଁ ପଳେଇବି, ତ ସେଥିପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଯିବ।" ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଫୋନ୍ କଲି। ଜଗନ୍ନାଥ ମହାପ୍ରଭୁ, ଫୋନ୍ ନାହିଁ, ବଟ୍ ମୁଁ ବହୁତ ଟ୍ରାଏ କଲି, ପାଟର୍ନ ଖୋଲି ପାରିଲିନି। ବଟ୍ ସେତିକିବେଳକୁ ତାଙ୍କର କିଏ ମିସେସ୍ ଜଣେ କିଏ, ମିସେସ୍ ବୋଲି କି ତାଙ୍କ କିଏ ଶାଳୀ କି କିଏ, ଭଗବାନ ଦୟାରୁ ଫୋନ୍ କଲେ। କହିଲେ, "ବାବୁ, ଏ ଫୋନ୍ କେଉଁଠି ଅଛି?" ମୁଁ କହିଲି, "ଆଜ୍ଞା ସାର୍, ନା ମୁଁ ଯେଉଁ ମେଡ଼ିକାଲରୁ ସାର୍ଙ୍କୁ ନେଇକି ଆସିଲି, ସାର୍ ଏବେ ହଡ଼ବଡ଼ରେ ଛାଡ଼ିକି ପଳେଇଛନ୍ତି। ବାବୁ, ଦୟାକରି ଯେତେ ପଇସା ନେବ ଆମେ ତୁମକୁ ଦେବୁ, ତୁମେ ଆମ ଫୋନ୍ଟା ଆମକୁ ଦେଇଦିଅ।" ମୁଁ କହିଲି, "ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି, ଫୋନ୍ ମୋ ପାଖେ ଅଛି, ଆପଣ କେଉଁଠି କୁହନ୍ତୁ। ଆଉ ମୁଁ ଏବେ ଯାଉଛି ପାଲାଇଟି ଡ୍ରପ୍, ଜୟଦେବ ବିହାର। ମୁଁ ନେକ୍ସଟ ବୁକିଂ ଆକ୍ସେପ୍ଟ କରିନେଇଛି, ବଟ୍ ଏଣ୍ଡ କଲାବେଳକୁ ତ ମୋତେ ପାଲାଇଟ୍ ନା ଭାଇ, ମୁଁ ମୋ ହଜବେଣ୍ଡକୁ ପଠାଉଛି, ମୋ ହଜବେଣ୍ଡକୁ ପଠାଉଛି, ଆଉ ସେଠୁ ସେ ନେଇଯିବେ।" ତ ଯାହା ହଉ, ଜଗନ୍ନାଥ ମନ୍ଦିରରୁ ସେ ଆସିଲେ ଆଉ ସେ ନେଲେ। ମୋର ସମସ୍ତଙ୍କୁ ଭାଇ ରିକ୍ୱେଷ୍ଟ, ମୋତେ ବି 500 ଟଙ୍କା ଦେଉଥିଲେ, ମୁଁ ନେଲିନି। ବଟ୍ ଆମ ଓଲା ଉବେର ଭାଇମାନଙ୍କୁ ରିକ୍ୱେଷ୍ଟ ଆଉ ଡ୍ରାଇଭରମାନଙ୍କୁ, ଯେଉଁ ଜିନିଷଟି ପାଉଛନ୍ତି ମହାପ୍ରଭୁଙ୍କ ଦୟାରୁ, ଆପଣ ମହାପ୍ରଭୁ ବହୁତ ମଙ୍ଗଳ କରିବେ। କାଳିଆ ସାଆନ୍ତେ, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରିବେ, ସବୁ ଡ୍ରାଇଭର ଭାଇମାନେ।